ଆଦର୍ଶ ଚିତ୍ର। ଆଦର୍ଶ ଗାଁକୁ ପହଞ୍ଚି ପାରୁନାହିଁ ସରକାରୀ ଯୋଜନା। ସରକାର ଲୋକଙ୍କ ହିତ ପାଇଁ ସବୁ ସମୟରେ ଯୋଜନା ତିଆରି କରୁଛନ୍ତି, କିନ୍ତୁ ତାହା କାର୍ଯ୍ୟକାରୀ କ'ଣ ପାଇଁ ହୋଇପାରୁନି, ଏହାକୁ ନେଇ ଚିନ୍ତାର ବିଷୟ ପାଲଟିଛି। ଦୁଃଖର ବିଷୟ, ତାହା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେହିପରି ଏକ ଅଭାବନୀୟ ଦୃଶ୍ୟ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତ ଏକ ଆଦର୍ଶ ଗାଁ ପିଡ଼ା ପୋଖରୀରେ ଦେଖିବାକୁ ମିଳିଛି। କାର୍ତ୍ତିକ ମହାକୁଡ଼, ବୟସ 76 ବର୍ଷ, ଗୋଟିଏ ବୋଲି ପୁଅ ଗୁରୁଚରଣ ମହାକୁଡ଼। କାର୍ତ୍ତିକ ମହାକୁଡ଼ ଏବେ ଶେଷ ସମୟ କାଟୁଛନ୍ତି। କାର୍ତ୍ତିକ ରହୁଥିବା ଘର ଭାଙ୍ଗି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଦିନରେ ସୂର୍ଯ୍ୟ, ରାତିରେ ତାରା ଦେଖାଯାଉଥିବା ଦେଖିବାକୁ ମିଳିଛି। ବାରମ୍ବାର ପଞ୍ଚାୟତରେ ଘରଟିଏ ପାଇଁ ଆବେଦନ କଲା ପରେ ମଧ୍ୟ ଏଯାଏଁ ଘରଟିଏ ମିଳିପାରିଲା ନାହିଁ। ସେ ରହୁଥିବା ଜାଗା ମଧ୍ୟ ବସୁନ୍ଧରା ଯୋଜନାରେ 4 ଡିସମିଲ ଘରବାରି ପଟ୍ଟା ହୋଇପାରିଲା ନାହିଁ। କାର୍ତ୍ତିକାର ଅବସ୍ଥା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି, କେମିତି ଦିନ କାଟୁଛନ୍ତି ଏ ଭଙ୍ଗା କୁଡ଼ିଆ ଘରେ। ଏତେ ସବୁ ପରେ ମଧ୍ୟ ପଞ୍ଚାୟତର ସରପଞ୍ଚ, ପିଓ, ଭିଏଲ୍ଡବ୍ଲ୍ୟୁ ଠିକ୍ ଠିକ୍ ଭାବରେ ତର୍ଜମା କରି ଘର 4 ଡିସମିଲ ଘରବାରି ପଟ୍ଟା ଦେଇପାରିଲେ ନାହିଁ। କାର୍ତ୍ତିକର ଅବସ୍ଥା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି, କେମିତି ଦିନ କାଟୁଛନ୍ତି ଏ ଭଙ୍ଗା କୁଡ଼ିଆ ଘରେ। ଏତେ ସବୁ ପରେ ମଧ୍ୟ ପଞ୍ଚାୟତର ସରପଞ୍ଚ, ପିଓ, ଭିଏଲ୍ଡବ୍ଲ୍ୟୁ ଠିକ୍ ଭାବରେ ତର୍ଜମା କରି ଘର 4 ଡିସମିଲ ଘରବାରି ପଟ୍ଟା ଦେଇପାରିଲେ ନାହିଁ। ପିଡ଼ା ପୋଖରୀକୁ ଆଦର୍ଶ ଗ୍ରାମ ଘୋଷଣା କରାଯାଇଥିବା ବେଳେ ନାମକୁ ମାତ୍ର ଆଦର୍ଶ ଗ୍ରାମ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କାର୍ତ୍ତିକ ମହାକୁଡ଼କୁ 4 ଡିସମିଲ ଘରବାରି ପଟ୍ଟା ଏବଂ ଘରଟିଏ ଯୋଗାଇ ଦିଆଯିବ ବୋଲି ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ତୀର୍ଥପାଥଙ୍କ ରିପୋର୍ଟ, ଶଶକ ନ୍ୟୁଜ୍।